Hello friends, Jay Jagannath. Welcome to the Taste Nest. ଆଜି ଆମେ ଆମ ସି ଫୁଡ଼୍ ଲଭର୍ସମାନଙ୍କ ପାଇଁ ଗୋଟେ କ୍ୱିକ୍ ଆଉ ଇଜି ସି ଫୁଡ଼୍ ଷ୍ଟାର୍ଟର ବନେଇବା, ଯେଉଁଟା ହେଉଛି ବଟର୍ ଗାର୍ଲିକ୍ ପ୍ରନ୍। ମୁଁ 12ରୁ 15ଟା ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେଇ ଆସିଛି। ପ୍ରଥମେ ଏସବୁ ଚିଙ୍ଗୁଡ଼ିର ମୁଣ୍ଡ ଆଉ ତା'ର ସେଲ୍ ବାହାର କରିଦେବା। ଏବେ ଚିଙ୍ଗୁଡ଼ିର ପିଠି ପଟେ ଛୁରୀରେ କଟ୍ ଲଗାଇବା ଆଉ ତା'ର ଇଣ୍ଟେଷ୍ଟାଇନ୍ ବାହାର କରିଦେବା। ଇଣ୍ଟେଷ୍ଟାଇନ୍ ବାହାର କରିଲା ପରେ ଭଲସେ ଧୋଇ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଚିଙ୍ଗୁଡ଼ି ଉପରେ ଟିକେ ଲୁଣ ଆଉ ଟିକେ ଲେମ୍ବୁ ରସ ପକାଇ 10 ମିନିଟ୍ ଯାଏଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏଥିରେ ବହୁତ ସାରା ବଟର୍ ୟୁଜ୍ ହେବ, କିନ୍ତୁ ଷ୍ଟାର୍ଟ କରିବା ତେଲରୁ। ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇଯିବା, ତାପରେ ପକାଇବା ବହୁତ ସାରା ବଟର୍। ଏମିତି କଲେ କ'ଣ ହେବ ନା, ଆମ ବଟର୍ଟା ପୋଡ଼ିବନି। ଏବେ ଆଡ଼୍ କରିବା ବହୁତ ସାରା ରସୁଣ, କିଛି ସ୍ଲାଇସ୍ଡ ଆଉ କିଛି ଚପ୍। ଟିକେ ଧନିଆ ପତ୍ର ପକାଇଦେବା। ତାପରେ ଆମ ଚିଙ୍ଗୁଡ଼ି ପକାଇଦେବା। 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଧୀରେ ଧୀରେ ୟାର କଲର୍ ଚେଞ୍ଜ ହେଇଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଚିଲି ଫ୍ଲେକ୍ସ ପକାଇବା ହାଲକା ରାଗ ପାଇଁ। ଆଉ ଲାଷ୍ଟରେ ପୁଣି ଆଉ ଟିକେ ବଟର୍ ପକାଇଦେବା। ଏବେ ଚିଙ୍ଗୁଡ଼ିକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ଫ୍ରାଏ କରିବା। ଓଃ, କି ବାସ୍ନା ବାହାରୁଛି ଏଥିରୁ, କହିହେବନି। ଦେଖନ୍ତୁ, ଆମ ବଟର୍ ଗାର୍ଲିକ୍ ପ୍ରନ୍ ରେଡ଼ି ହେଇଗଲା। ଥିଲା ନା ବହୁତ କ୍ୱିକ୍ ଆଉ ଇଜି ରେସିପି? କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।